ମୋ ହଜବେଣ୍ଡ ଅଫିସ ଯାଇଥିଲେ, ସେ କଲେକ୍ଟରଙ୍କର ପିଏ ଥିଲେ। ସେଇ କଲେକ୍ଟରଙ୍କ ରେସିଡେନ୍ସରେ ସେତେବେଳେ ଯେ କଲେକ୍ଟର ଥିଲେ ମନୀଷ ଅଗ୍ରୱାଲ, ସେ ହିଁ ମର୍ଡର କରିଥିଲେ ତାଙ୍କର କିଛି ସହଯୋଗୀଙ୍କ ସହିତ। ନିଜ ପିଏଙ୍କୁ ନିଜ ବାସଭବନରେ ହତ୍ୟା କରିଦେଲେ ଆଇଏସ୍ ବାବୁ। ସେ ଯେହେତୁ ହଜବେଣ୍ଡ ପିଏ ଥିଲେ, ସେ ସମସ୍ତ ବିଷୟ ତାଙ୍କୁ ଜଣାଥିଲା, ସେ କେଉଁଠି କେଉଁ ପ୍ରକାର ଭାବେ ଟଙ୍କା କଲେକ୍ସନ କରୁଛନ୍ତି, କ'ଣ କରୁଛନ୍ତି। ଦୁର୍ନୀତିର ପୋଲ୍ ଖୋଲିଯିବ ବୋଲି କଲେ ହତ୍ୟା, 2 ବର୍ଷ ପରେ ବି ଆକ୍ସନ ଶୂନ। ସରକାରଙ୍କ ସୁରକ୍ଷାରେ ମାଲକାନଗିରିର ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କୁ ଘଣ୍ଟ ଘୋଡ଼ାଉଛି କ୍ରାଇମବ୍ରାଞ୍ଚ। ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି ବନଜା ଓ ତାଙ୍କ ପରିବାର। ମାଲକାନଗିରି ଜିଲ୍ଲାପାଳଙ୍କ ପିଏ ଦେବନାରାୟଣ ପଣ୍ଡା ହତ୍ୟା ମାମଲାରେ ଏ 4 ଜଣ ହେଉଛନ୍ତି ଅଭିଯୁକ୍ତ। ହତ୍ୟା ଅଭିଯୁକ୍ତ ନମ୍ବର 1 ମନୀଷ ଅଗ୍ରୱାଲ ଆଇଏସ୍ ପୂର୍ବତନ ଜିଲ୍ଲାପାଳ ଦଫା 302। ହତ୍ୟା ଅଭିଯୁକ୍ତ ନମ୍ବର 2 ଭି ଭେଣୁ ଡାଟା ଏଣ୍ଟ୍ରି ଅପରେଟର ମାଲକାନଗିରି ଜିଲ୍ଲାପାଳଙ୍କ ଅଫିସ ଦଫା 302। ହତ୍ୟା ଅଭିଯୁକ୍ତ ନମ୍ବର 3 ପ୍ରକାଶ ସ୍ୱାଇଁ ମାଲକାନଗିରି ଜିଲ୍ଲାପାଳଙ୍କ ଷ୍ଟେନୋ ଦଫା 302। ହତ୍ୟା ଅଭିଯୁକ୍ତ ନମ୍ବର 4 ଭଗବାନ ପାଣିଗ୍ରାହୀ ପୂର୍ବତନ ଷ୍ଟେନୋ ଦଫା 302। ଘଟଣା ଘଟିଥିଲା 2019 ଡିସେମ୍ବର ମାସରେ। ଜିଲ୍ଲାପାଳଙ୍କ ପିଏ ଦେବନାରାୟଣ ପଣ୍ଡାଙ୍କ ମୃତଦେହକୁ ସତୀଗୁଡ଼ା ଡ୍ୟାମ୍ରୁ ଉଦ୍ଧାର କରାଯାଇଥିଲା। ଦେବନାରାୟଣ ପଣ୍ଡା ଅଫିସକୁ ଯାଇଥିଲେ କିନ୍ତୁ ଆଉ ଫେରିନଥିଲେ। ଏହାପରେ ନିଖୋଜ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ପରିବାର ଲୋକେ ଅଭିଯୋଗ କରିଥିଲେ ସେତେବେଳର ଜିଲ୍ଲାପାଳ ମନୀଷ ଅଗ୍ରୱାଲ ଓ ତାଙ୍କ ସହଯୋଗୀ ଦେବନାରାୟଣଙ୍କୁ ହତ୍ୟା କରିଛନ୍ତି। ପୋଲିସ ଏଫ୍ଆଇଆର୍ କଲା ନାହିଁ। କୋର୍ଟଙ୍କ ନିର୍ଦ୍ଦେଶ ପରେ ମନୀଷ ଅଗ୍ରୱାଲ ଓ ତାଙ୍କ ସହଯୋଗୀଙ୍କ ବିରୋଧରେ ଲାଗିଲା ଦଫା 302। ତଦନ୍ତ ଭାର ଗଲା କ୍ରାଇମବ୍ରାଞ୍ଚ ହାତକୁ, ହେଲେ ରେଜଲ୍ଟ ଶୂନ। ସମସ୍ତଙ୍କ ପାଖରେ ଗୁହାରି କରି ନିରାଶ ହେଲେଣି ବନଜା ଓ ତାଙ୍କ ପରିବାର। ବାରମ୍ବାର ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଲେଣି। ନୂଆ ଡିଜିପିଙ୍କୁ ନିରପେକ୍ଷ ତଦନ୍ତ ପାଇଁ ଗୁହାରି କରିଛନ୍ତି ବନଜା। ସରକାରଙ୍କ ଉପରୁ ଭରସା ଉଠିଗଲାଣି। ସେତେବେଳେ ଡିଜିଙ୍କୁ ଆମେ ସମସ୍ତ ବିଷୟ ଜଣେଇଲୁ, ସେ କଲେନି। ସେ ଏବେ ବର୍ତ୍ତମାନ ରିଟାୟାର୍ଡ କରିଛନ୍ତି, ତେଣୁ ଆମେ ଯିଏ ନୂଆ ଡିଜି ଜଏନ୍ କରିଛନ୍ତି ତାଙ୍କୁ ବି ଆମେ ଏବେ ଲେଖିକି ଜଣେଇଛୁ ସମସ୍ତ ବିଷୟ। ତ ସେ ବିଷୟରେ ସେ ଦେଖନ୍ତୁ ନୂଆ ଡିଜି ସାର୍ କ'ଣ ପଦକ୍ଷେପ ନେଉଛନ୍ତି, କ'ଣ କରୁଛନ୍ତି, ଆମେ ଦେଖିବୁ। କିନ୍ତୁ ଯଦି ସେ ନ କରିପାରୁନାହାନ୍ତି ତ ଏ କେସ୍କୁ ହ୍ୟାଣ୍ଡ ଓଭର CBIକୁ କରିଦିଅନ୍ତୁ, ଆମେ ସେତିକି ହିଁ ଚାହୁଁଛୁ। ଗୋଟେ କେସ୍ ଥିଲା ମନୀଷ ଅଗ୍ରୱାଲ ଆଉ 3 ଜଣଙ୍କ ନାଁରେ ଯେଉଁ ଏକ୍ୟୁଜ୍ ଅଛନ୍ତି, ଆଉ ଗୋଟେ କେସ୍ ଆମେ ସେତେବେଳର ଯେଉଁ ମାଲକାନଗିରି ଏସ୍ପି ଥିଲେ ରିଷିକେଶ ଦୟାନନ୍ଦ ଖିଲାରି, ଆଉ 5 ଜଣ ନାଁରେ ଆମେ ୱେଚର୍ସରେ କେସ୍ କରିଥିଲୁ। ସେଇ 2ଟା କେସ୍ ପାଇଁ ଆଜି ଗୋଟେ କେସ୍ ଯେଉଁ ମନୀଷ ଅଗ୍ରୱାଲ ଏଗେନଷ୍ଟ ହେଇଥିଲା ତା'ର ଗୋଟେ ହିୟରିଂ ଥିଲା, ତା ପାଇଁ ଆମେ ଆସିଥିଲୁ। ସେ ହିୟରିଂ ରିଗାର୍ଡିଂ ୱେଚର୍ସି କ୍ରାଇମବ୍ରାଞ୍ଚରୁ ରିପୋର୍ଟ ମାଗିଥିଲେ, ଯେହେତୁ କ୍ରାଇମବ୍ରାଞ୍ଚ ଏଇ କେସ୍କୁ ନେବାର ପ୍ରାୟ ବର୍ଷେ ଉପରେ ହୋଇଗଲାଣି। ତା'ର କ'ଣ ଷ୍ଟେଟସ୍ ଅଛି, ତା'ର କ'ଣ ଇନଭେଷ୍ଟିଗେସନ୍ କରାଯାଇଛି, ତାହା ୱେଚର୍ସି ଦ୍ୱାରା ମଗାଯାଇଥିଲା। ଆଉ କିନ୍ତୁ କିଛି ବି ରିପୋର୍ଟ ଆଜି ଯାଏଁ ଆସିପାରିନଥିଲା, ସେଥିପାଇଁ ୱେଚର୍ସି ଆଉ ଗୋଟେ ଡେଟ୍ ଦେଇଛନ୍ତି ଫେବୃଆରୀ 25 ତାରିଖ, ଆଉ ଆଉ ଗୋଟେ ରିପୋର୍ଟ ବି ମଗାଯାଇଛି କ୍ରାଇମବ୍ରାଞ୍ଚରୁ ଯେ ସେ ଇନଭେଷ୍ଟିଗେସନ୍ କେତେ ଦୂର ଗଲାଣି। ଦେବନାରାୟଣଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଏବେ ବି ଅନେକ ପ୍ରଶ୍ନ। ପ୍ରଶ୍ନ ଭିତରେ ଅଛି, ଦେବନାରାୟଣଙ୍କ ନିଖୋଜ ରିପୋର୍ଟ ଥାନାକୁ କିଏ ଜଣାଇଥିଲା? ଦେବନାରାୟଣଙ୍କୁ ଖୋଜିବା ପାଇଁ କାହାକୁ ନିର୍ଦ୍ଦେଶ ଦିଆଯାଇଥିଲା? ଟେଲିଫୋନ୍ ନମ୍ବର ଆଧାରରେ ଦେବନାରାୟଣଙ୍କ ଲୋକେସନ୍ ନିରୂପଣ କରିଥିଲା କି ପୋଲିସ? କଲେକ୍ଟରଙ୍କ ଡାଟା ଅପରେଟର ଷ୍ଟେନୋ 28 ତାରିଖ ଦିନ ଅତି ସକାଳୁ ପୋଲିସ ଥାନା ପିଣ୍ଡାରେ କାହିଁକି ବସିଥିଲେ? ସତୀଗୁଡ଼ା ଡ୍ୟାମ୍ ପାଣି ଭିତରେ ଦେବନାରାୟଣଙ୍କ ଶବ ବୁଡ଼ିକି ରହିଛି ବୋଲି ପୋଲିସ କେମିତି ଜାଣିଲା? ଏସ୍ଆଇ ରୁଦ୍ରପ୍ରସାଦ ମୁଦୁଲିଙ୍କ ରିପୋର୍ଟରେ କ'ଣ ଅଛି? ଦେବନାରାୟଣଙ୍କ ମୃତ୍ୟୁ ସମ୍ବନ୍ଧୀୟ ୟୁଡି କେସ୍ କେଉଁଦିନ କେତେଟା ବେଳେ କାହା ରିପୋର୍ଟ ଆଧାରରେ କରାଯାଇଥିଲା? 2 ବର୍ଷ ଭିତରେ କେତେ ବାଟ ଆଗେଇଛି ତଦନ୍ତ, କ୍ରାଇମବ୍ରାଞ୍ଚ କାହିଁକି ଚୁପ୍? କ୍ରାଇମବ୍ରାଞ୍ଚ ଏଡିଜି ରଖିବେ କି ଉତ୍ତର? 50 ପ୍ରଶ୍ନର ଉତ୍ତର ଦେବେ ତ ମାଲକାନଗିରି ପୋଲିସ, ନା ମିଳିମିଶି ହତ୍ୟା ଅଭିଯୁକ୍ତ ଆଇଏସ୍ ବାବୁଙ୍କୁ ଘଣ୍ଟ ଘୋଡ଼ାଇ ଦେବ ପୋଲିସ? ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।